ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଉର୍ଲାଯୋଡ଼ି ଗ୍ରାମରେ ଇଲେକ୍ଟ୍ରି ତାର ଛିଣ୍ଡି ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ସୁଙ୍କପାଡ଼ି ଗ୍ରାମର ଉରୁ ପିଡ଼ିକାକା। ଆହତ ଦାସରୀ କୁଟୁକାକୁ ଗୁରୁତର ଅବସ୍ଥାରେ ବିଷମକଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ଏହି ଦୁଇ ଜଣ ସାଇକେଲ ଯୋଗେ ଆସୁଥିବା ବେଳେ ଉର୍ଲାଯୋଡ଼ି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ହଠାତ୍ ଇଲେକ୍ଟ୍ରି ତାର ଛିଣ୍ଡି ଯାଇଥିଲା, ଯାହାଫଳରେ ତାର ଲାଗି ଘଟଣାସ୍ଥଳରେ ହିଁ ଗୁରୁଙ୍କ ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବି ନେଇ ଲୋକେ ଗାଁରେ ଶବ ରଖିଥିବା ବେଳେ ଖବର ପାଇ ବିଷମକଟକ ଥାନା ପୋଲିସ ଗ୍ରାମରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।